ନମସ୍କାର, ମୁଁ ଆରତୀ। ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଆସିଛି ଆଉ ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ପ୍ଲିଜ୍ ସ୍କିପ୍ କରନ୍ତୁନି। ଆଉ ଏହିପରି ଭାବେ ନୂଆ ରେସିପି ଆପଣମାନେ ଜାଣିବାକୁ ହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଏହି କୋଶଳା ଶାଗର କବାବଟି ମୁଁ କିପରି ଭାବେ ପ୍ରସ୍ତୁତ କରିଛି, ଚାଲନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ସବୁ ଆମେ ଦେଖିନେବା। ଏଠି ଦେଖିନିଅନ୍ତୁ, ମୁଁ ଏଠି କିଛି କୋଶଳା ଶାଗ ରଖିନେଇଛି ଆଉ ଏଠି ମୁଁ ଗୋଟେ କପ୍ ବେସନ, ଗୋଟେ କପ୍ ଅରୁଆ ଚାଉଳ ଗୁଣ୍ଡ ଆଉ ଅଦା ଏବଂ କଞ୍ଚା ଲଙ୍କାର ଛେଚା ମୁଁ ରଖିଛି। ଆଉ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଧଳା ରାଶି ଆଉ ସ୍ପ୍ରିଙ୍ଗ ଅନିଅନ୍ କିଛି ନେଇଛି, ମୁଁ କାଟିକିରି ତାକୁ ମଧ୍ୟ ରଖିଛି, କଟା ଧନିଆ ପତ୍ର, ଆଉ ଗୋଟେ ଚାମଚ ପାନ ମଧୁରୀ ଆଉ ଗୋଟେ ଚାମଚ ଜୁଆଣି ମଧ୍ୟ ମୁଁ ଏଠି ରଖିନେଇଛି। ବାସ୍, ଏତିକି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା ଏଇ କୋଶଳା ଶାଗର କବାବଟି। ଏଠି ଦେଖିନିଅନ୍ତୁ, ମୁଁ ଗୋଟେ ପାତ୍ର ନେଇଯାଇଛି, ତା ଦେହରେ ମୁଁ କିଛି କୋଶଳା ଶାଗ ନେଇଛି। ମୁଁ ଏଠି କୋଶଳା ଶାଗ 2 ବିଡ଼ା ନେଇଛି। ତାକୁ ମୁଁ ଆଗରୁ ଭଲସେ ସଫା କରିକିରି ପୁରା ଛୋଟ ସାଇଜ୍ର କରି କାଟିକିରି ମଧ୍ୟ ରଖିଦେଇଛି। ତା ଦେହରେ ମୁଁ ଦେଇଦେଲି ଗୋଟେ କପ୍ ଅରୁଆ ଚାଉଳ ଗୁଣ୍ଡ ଆଉ ଗୋଟେ କପ୍ ବେସନ। ତାପରେ ଆମର ଆବଶ୍ୟକତା ପଡ଼ିଲେ ଆମେ ଆଉ ପରେ ନେଇପାରିବେ। ତାପରେ ଏଠି ମୁଁ ନେଇଯାଉଛି ଗୋଟେ ଚାମଚ ଧଳା ରାଶି, ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ପାନ ମଧୁରୀ ଆଉ କିଛି କଟା ଧନିଆ ପତ୍ର ଆଉ କଟା ସ୍ପ୍ରିଙ୍ଗ ଅନିଅନ୍। ଏସବୁକୁ ପକାଇ ସାରିଲା ପରେ ଆମେ ଏଠି କିଛି ମସଲା ପାଉଡ଼ର ମଧ୍ୟ ନେବା। ତାପରେ ତା ପୂର୍ବରୁ ମୁଁ ଏଠି ଅଦା ଏବଂ କଞ୍ଚା ଲଙ୍କାର ଛେଚା ଦେଇଥିଲି। ତାପରେ ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଏଠି ନେବେ। ତାପରେ ଏଠି ମୁଁ ଗୋଟେ ଚାମଚ ରିଫାଇଣ୍ଡ ତେଲ ଦେଇଦେଉଛି ବା ଖାଇବା ତେଲ ଦେଇଦେଉଛି। ତ ଦେଇସାରିଲା ପରେ ଆମେ ଆକୁ ଭଲସେ ମିଶାଇ ଦେବା। ମିକ୍ସଚର୍ଟି ପୁରା ଭଲସେ ଆମେ ସବୁଯାକକୁ ଆମେ ଶାଗରେ ପୁରା ଭଲସେ ଗୋଳେଇ ଦେବା। ଏଠି ମୁଁ ପାଣି ନେଇନି, କାରଣ ଶାଗରେ ମୋର କିଛି ପାଣି ବାହାରିଲା, ତ ସେଇଥିରେ ମୁଁ ହିଁ ହେଇଗଲା। ଯଦି ଆପଣଙ୍କୁ ପରେ କିଛି ବି ବେସନ କିମ୍ବା ପାଣି ଦରକାର ପଡ଼େ, ଆପଣ ସେଇ ଅନୁଯାୟୀ ନେଇପାରିବେ। ଏବେ ଦେଖନ୍ତୁ, ଏବେ ମୁଁ ତାକୁ ଭଲସେ ପୁରା ଶାଗରେ ପୁରା ମିଶାଇ ଦେଉଛି। ପୁରା ମୋର ଏଇ ମିକ୍ସଚର୍ଟି ପୁରା ରେଡ଼ି ହେବା ଯାଏଁ ତାକୁ ଭଲସେ ଦେଖନ୍ତୁ। ଏଠି ମିକ୍ସଚର୍ଟି ପୁରା ରେଡ଼ି ହେଇଗଲା। ତାକୁ ମୁଁ ଏଠି ଭଲସେ ଗୋଳେଇକିରି ରଖି ନେଉଛି। ତାପରେ ଆମେ କିଛି ତେଲ ନେଇଯିବା, ଖାଇବା ତେଲ, ଯେଉଁ ରିଫାଇନ୍ ତେଲରୁ ମୁଁ ଗୋଟେ ଚାମଚ ନେଇଛି। ତାକୁ ମୁଁ ପ୍ରଥମେ ପାପୁଲିରେ ପୁରା ଭଲସେ ମାରିଦେଲି। ତାପରେ ଆମେ ଯେଉଁ ଏଠି କୋଶଳା ଶାଗର ଯେଉଁ ମିକ୍ସଚର୍ଟି ପ୍ରସ୍ତୁତ କରି ରଖିଥିଲେ, ତାକୁ ମୁଁ ଏମିତି କିଛି ହାତରେ ନେଇଯାଉଛି। ନେଇ ସାରିଲା ପରେ ତାକୁ ଏମିତି ହାତରେ ପୁରା ଭଲସେ ଗୋଲ ଗୋଲ କରି କରିଦେବେ, କାରଣ ସେଇଟା ହାତରେ ଲାଗିଯାଏ। ତ ସେଥିପାଇଁ ମୁଁ ଆଗରୁ ହାତରେ ଟିକେ ତେଲ ଲଗେଇକିରି ଏଇ ଟାଇପ୍ର ଭାବେ ପୁରା ଲମ୍ବା ଲମ୍ବା କରି ଏମିତି ରଖିଦେଲି। ଏବେ ଦେଖନ୍ତୁ, ଏହିପରି ଏବେ ମୁଁ ସବୁଯାକ କରିକିରି ଏବେ ରଖିନେଇଛି। ତା ପୂର୍ବରୁ ମୁଁ ଏଠି ଗୋଟେ ବଡ଼ ପାତ୍ରରେ ଗରମ ପାଣି କିଛି ବସେଇଥିଲି। ତ ଏବେ ଏହିପରି ଭାବେ ଗୋଟେ ଷ୍ଟାଣ୍ଡଟି ନେଇଯାଇଛି। ଆ ଦେହରେ ହିଁ ଆମେ ବସେଇବା। ଯେଉଁ କୋଶଳା ଶାଗର ଯେଉଁ କବାବଟି ଆମେ କରିଛେ, ସେଇଟା ଏବେ ଏଥିରେ ବସେଇବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ଟା ହାଇରେ ଦେଇକି ତ ବସେଇ ଦେଇଥିଲି। ଏବେ ଇଏ ଭଲସେ ପୁରା ପାଣିଟି ଆମର ଭଲସେ ଫୁଟି ଆସିଲାଣି। ତ ପାଣିରୁ ମଧ୍ୟ ଭଲସେ ବାମ୍ଫ ବାହାରି ଆସିଲାଣି। ତ ଏବେ ଆମେ ଯେଉଁ କବାବ ପ୍ରସ୍ତୁତ କରିଛେ, ସେ କବାବଟି ଏବେ ସବୁଯାକ ଏଥିରେ ଦେଇଦେବା। 15 ମିନିଟ୍ ପାଇଁ ଆମେ ଆକୁ ଘୋଡ଼େଇକିରି ରଖିନେବା। ଆଉ ଏଇ ରେସିପିଟି ମୁଁ ବିନା ପିଆଜ ରସୁଣରେ ମଧ୍ୟ କରିଛି। ଆପଣ ଚାହିଁଲେ ଏଇ ରେସିପି, ଏଇ କୋଶଳା ଶାଗକୁ ଆମେ ନର୍ମାଲ୍ ଗୋଟେ ଓଷା ଟାଇପ୍ର ଆମେ ଏମିତି ଭାଜି ଶାଗ ପରି ଭାଜିଥାଉ। ତ ଆପଣ ଚାହିଁଲେ ମଧ୍ୟ ବିନା ପିଆଜ ରସୁଣ ଯେଉଁଟା କି ମୁଁ ପ୍ରସ୍ତୁତ କରିଛି, ତ ଆପଣ ଚାହିଁଲେ ଯେକୌଣସି ଓଷା ବାରରେ ମଧ୍ୟ ଏହିପରି ରେସିପି କରିକିରି କରି ଖାଇପାରିବେ। ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକିରି ଆପଣମାନଙ୍କୁ ଦେଖାଉଛି। ମୋର ଏଇ କୋଶଳା ଶାଗର ଯେଉଁ କବାବଟି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଇଏ ଭଲସେ ପୁରା ସିଝି ଯାଇଛି। ତାପରେ ଆମେ ଆକୁ ପୁରା ଏମିତି ଗୋଲ ଗୋଲ କରି ଭଲସେ କାଟିଦେବା। ତ ଭଲସେ କାଟିବେ, ନହେଲେ ଯଦି ଟିକେ ହାର୍ଡ଼ ରୁହେ ତାହେଲେ ଇଏ ଫାଟିଯିବ। ଫାଟିଗଲା ପରେ ନଷ୍ଟ ହେଇଯିବ ଆଉ ଭଲସେ କାଟି ହେବନି। ତେଣୁ ସେଥିପାଇଁ ଆପଣ ଭଲସେ ଧୀରେ ଧୀରେ କରି ଭଲସେ କାଟି ନେବେ। ଏହିପରି ଭାବେ ସବୁଯାକକୁ ଏହିପରି ଭାବେ ଗୋଲ ଗୋଲ କରି ଭଲସେ ଏବେ ଦେଖିନିଅନ୍ତୁ। ମୁଁ ଏହିପରି ଭାବେ ଭଲସେ ତାକୁ କାଟିକି ରଖିଦେଇଛି ଗୋଟେ ପ୍ଲେଟ୍ରେ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି ଆଉ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଦେଇକରି ତାକୁ ଏବେ ଆମେ ଭଲସେ ସେକି ନେବା ଏବଂ ତାର ଦୁଇପଟ ସାଇଡ଼୍କୁ ପୁରା ଭଲସେ ବ୍ରାଉନ୍ କଲର୍ ହେବା ଯାଏଁ ଭଲସେ ପୁରା ଦୁଇପଟ ସାଇଡ଼୍କୁ ସେକିଦେବା। ସେକି ସାରିଲା ପରେ ମୁଁ ପ୍ଲେଟ୍କୁ କାଢ଼ି ଦେଖେଇବି ମୋର ଏଇ କୋଶଳା ଶାଗର କବାବଟି କିପରି ଭାବେ ପ୍ରସ୍ତୁତ ହେଇଛି। ତ ଏବେ ଦେଖନ୍ତୁ, ତାର ଗୋଟେ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ତାର ଏବେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଏହିପରି ଭାବେ ବହୁତ ସୁନ୍ଦର ହେଲ୍ଦି ରେସିପିଟି, ଯେଉଁଟାକି କମ୍ ତେଲରେ ପ୍ରସ୍ତୁତ କରିଛେ ଏବଂ ଶାଗରେ ମଧ୍ୟ କରିଛେ। ଆକୁ ଆମେ ରୁଟି କିମ୍ବା ରାଇସ୍ ସହିତ ମଧ୍ୟ ଆକୁ ଖାଇପାରିବା। ଆଉ ମୋର ଏହି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଏହିପରି ରେସିପି ଆପଣମାନେ ମଧ୍ୟ ନିଶ୍ଚିନ୍ତ ଘରେ କରନ୍ତୁ ଆଉ କିପରି ଲାଗିଲା ମୋତେ କୁହନ୍ତୁ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର।